ଜିଲ୍ଲା ଗ୍ରାମୀଣ ଜଳଯୋଗାଣ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଠିକା କର୍ମଚାରୀ। ଖବର ଅନୁଯାୟୀ, ଭଦ୍ରକ ଜିଲ୍ଲାର ସାତଟି ବ୍ଲକରେ 48 ହଜାରରୁ ଉର୍ଦ୍ଧ୍ୱ ନଳକୂପ ମରାମତି ନିମନ୍ତେ 52 ଜଣ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଏତେ ନଳକୂପର ମରାମତିକୁ କମ୍ କର୍ମଚାରୀ ନିୟୋଜନକୁ ନେଇ ଉପୁଜୁଛି ନାହିଁ ନଥିବା ଅସୁବିଧା, ଯାହାଫଳରେ ଉକ୍ତ କର୍ମଚାରୀମାନଙ୍କ ଉପରେ କାର୍ଯ୍ୟଭାର ଖୁବ୍ ଅଧିକ ପଡୁଛି ବୋଲି ଅଭିଯୋଗ କରିଛନ୍ତି ସଂଘର ସମ୍ପାଦକ ରବୀନ୍ଦ୍ର କୁମାର ନାୟକ। ଆହୁରି ମଧ୍ୟ ଅଭିଯୋଗ କରିଛନ୍ତି ଯେ 52 ଜଣ କର୍ମଚାରୀରୁ କିଛି କର୍ମଚାରୀକୁ ବିଭାଗୀୟ ଅଧିକାରୀ ନିଜର ବ୍ୟକ୍ତିଗତ କାର୍ଯ୍ୟରେ ଲଗାଉଛନ୍ତି। ରବୀନ୍ଦ୍ର କୁମାର ନାୟକ। ଆପଣ ଏଇ ଯେଉଁ ଅନଶନରେ କ'ଣ ପାଇଁ ବସିଛନ୍ତି? ସାର୍, ମୁଁ ହେଉଛି ଭଦ୍ରକ ଡିଭିଜନର ସେକ୍ରେଟାରୀ ଅଛି। ଆମର ଅନଶନ, ଆମର ଏକ୍ଜିକ୍ୟୁଟିଭ୍ ମହୋଦୟ 2 ମାସ ହେଲା ନୂଆ ଜଏନ୍ କରିଛନ୍ତି। ଆଚ୍ଛା ସାର୍, ସିଏ ମନମୁଖୀ ଶାସନ ଚଲେଇଛନ୍ତି। ଆମର କର୍ମଚାରୀମାନେ ଭାଇମାନଙ୍କୁ ପରିବା କିଣିକି କିଏ ଆଣିକି ଦରମା ପାଉଛି, କିଏ କାଗଜ ଆଣିକି ଦରମା ପାଉଛି, କିଏ ବସିକି ଦରମା ପାଉଛି। ଏଠି ସାର୍, ତିନି ଜଣ ଚାରି ଜଣ ଷ୍ଟାଫ୍ ଆପଣ ଦେଖିବେ ବସିକି। ଏକ୍ଜିକ୍ୟୁଟିଭ୍ ମହୋଦୟ, ଆମେ ତାଙ୍କୁ ପଚାରିଲୁ, ଆଜ୍ଞା, ଏଇ ଷ୍ଟାଫ୍ ଗୁଡ଼ାଙ୍କୁ ଆଣିକି ବସାଉଛନ୍ତି, ସାଇଟ୍ର କାମ କେମିତି ହେବ? ନା ନା, ମୁଁ ମୋ ଅଫିସ୍ କଥା, ମୁଁ ଅଫିସର ଯାହା କରିପାରିବି ନା। ଆଉ ଆଉ ମୁଁ ଅଫିସର, ମୋର କାମ, ମୁଁ ତମ କାମ କେମିତି ହେବ ନ ହେବ କଥା, ସେ କଥା ମୁଁ କହିପାରିବିନି, ସରକାରଙ୍କୁ ପଚାରନ୍ତୁ। ଆଚ୍ଛା, ଆମ ଷ୍ଟାଫ୍ମାନଙ୍କୁ ତୁମେ ଆଣିକି ବସେଇକି ଏଠି ଦରମା ଦେଉଛ। ଆମେ 40 ବର୍ଷ ହେଲା ଖଟି ଖଟିକା ସାର୍ ଆସିଲୁଣି। ତେଣୁ ଆମେ, ଆମର ଦାବି, ଆମେ ଏଠି ବସିକି, ସିଏ ବସିକି ଦରମା ପାଉଛନ୍ତି, ଆମେ ଏଠି ଆମର ଯେତେ କର୍ମଚାରୀ ଭାଇ ଅଛୁ, ଆମେ ଏଠି ବି ବସିକି ଦରମା ପାଇବୁ, ଆମକୁ ଦିଅନ୍ତୁ। ସିଏ ଯଦି ବସିକି ଦରମା ପାଇପାରିଲେ, ତାହେଲେ ଆମେ ଆମକୁ ବସିକି ଦରମା ଦିଅନ୍ତୁ। 14,000 ପିଅନକୁ ଦୁଇଟା ଭଦ୍ରକ ବ୍ଲକରେ ଦୁଇ ଜଣ ମାତ୍ର ଲୋକ ଅଛନ୍ତି। ଏକ୍ଜିକ୍ୟୁଟିଭ୍ ମହୋଦୟକୁ ପଚାରିଲାକୁ, ମୁଁ ସେ ଗଭର୍ଣ୍ଣମେଣ୍ଟକୁ ତୁମେ ଲେଖୁନ, ତୁମେ ଏଆଇସିକୁ କହୁନ, ଆମେ କେହି କହୁନ ଏ କରି। ତେଣୁ ଆମେ କହିଲୁ ଠିକ୍, କିନ୍ତୁ ଯେଉଁ ଷ୍ଟାଫ୍ ଗୁଡ଼ାକୁ ଆଣିକି 12 12 ଜଣ ଆଣିକି ଯେଉଁ ଖଲାସିମାନଙ୍କୁ ରଖିକି ବସେଇକି ଏଠି ଦରମା ଦେଉଛ, ତା ଆମକୁ କହିପାରିବେ ଦିଅ। ଏ ବାବଦରେ ବିଭାଗୀୟ ଅଧିକାରୀଙ୍କୁ ପଚାରିବାରୁ ଏହା ଏକ ଭିତ୍ତିହୀନ ଅଭିଯୋଗ ବୋଲି ମତ ପ୍ରକାଶ କରିଛନ୍ତି ନିର୍ବାହୀ ଯନ୍ତ୍ରୀ ସୁଶାନ୍ତ କୁମାର ପଣ୍ଡା। ମୁଁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ହାଇଡ୍ରୋଲିସିସ୍, ଭଦ୍ରକ। ନା, ଏ ଅଭିଯୋଗ ସମ୍ପୂର୍ଣ୍ଣ ଅମୂଳକ ଏବଂ ଭିତ୍ତିହୀନ। ସେମାନଙ୍କର ଯେଉଁ ଡିମାଣ୍ଡ ଅଛି ଦୁଇଟି। ଗୋଟେ ଡିମାଣ୍ଡ ହେଉଛି, ସେମାନଙ୍କର ଜଣେ ଷ୍ଟାଫ୍ ଏଠୁ ଟ୍ରାନ୍ସଫର୍ ହେଇଥିଲା, ପୁଣି ତାକୁ ଆଉ ଥରେ ସେ ଏଠିକି ବଦଳି ହେଇକି ଆସିଛି। ସେଟା ବର୍ତ୍ତମାନ ସବଜୁଡ଼ିସ୍ ଅଛି, ତେଣୁ ତା ବିଷୟରେ ମୁଁ କିଛି କହିପାରିବି ନାହିଁ। ଆଉ ଜଣେ ଷ୍ଟାଫ୍ ଯାହାର ଟ୍ରାନ୍ସଫର୍ ହେଇଛି, ସେଇଟା ଇଏ ଉପର ଅଥରିଟିଙ୍କର ନିର୍ଦ୍ଦେଶ ଅନୁସାରେ ହେଇଛି। ତେଣୁ ଯେତେ ଉପର ଅଥରିଟିକୁ ମୁଁ ଏଇଟା ଜଣାଇଛି, ତାଙ୍କ ପାଖରୁ ଯାହା ନିର୍ଦ୍ଦେଶ ଆସିବ, ମୁଁ ସେଇ ଅନୁସାରେ କାର୍ଯ୍ୟ କରିବି। ମୋ ଘରେ କେହି ଷ୍ଟାଫ୍ ରହୁନାହାନ୍ତି। ମୋ ଘରେ କେହି ଷ୍ଟାଫ୍ ରହୁନାହାନ୍ତି। ରିପୋର୍ଟ, ଏସ୍କେ ନ୍ୟୁଜ୍ ଓଡ଼ିଆ।